ଅନଲାଇନ୍ ଗେମ୍ ଖେଳିବାକୁ ସୁନା ଦୋକାନରୁ ଚୋରି କରୁଥିଲା ମ୍ୟାନେଜର, ବାନ୍ଧିଲା ପୁଲିସ। ଅରୁନ୍ଧତୀ ଜୁଏଲର୍ସର ସୋରୁମ୍ରୁ ସୁନା ହଡ଼ପ କରିବା ଅଭିଯୋଗରେ ଅରୁନ୍ଧତୀ ଜୁଏଲର୍ସର ମ୍ୟାନେଜର ରିବରେଶ ତ୍ରିପାଠୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ରିବରେଶ ଗତ 2-3 ବର୍ଷ ମଧ୍ୟରେ ଅରୁନ୍ଧତୀ ଜୁଏଲର୍ସ ସୋରୁମ୍ରୁ ଟଙ୍କା ହଡ଼ପ କରୁଥିଲେ। ସେଠାରୁ ସୁନା ଅଳଙ୍କାର ମଧ୍ୟ ନେଇଯାଉଥିବା ଏକ ଅଡିଟ୍ରୁ ଧରାପଡ଼ିଥିଲା। ଏନେଇ ଅରୁନ୍ଧତୀ ମାଲିକ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୁଲିସ ଅରୁନ୍ଧତୀ ଜୁଏଲର୍ସର ମ୍ୟାନେଜର ରିବରେଶ ତ୍ରିପାଠୀକୁ ଗିରଫ କରିଥିବା ଜଣାପଡ଼ିଛି। ପଚରାଉଚରା ସମୟରେ ସେ ନିଜର ଦୋଷ ସ୍ୱୀକାର କରିଥିବା ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ କହିଥିଲେ। ସେ ରୂପାର ଅଳଙ୍କାରକୁ ସୁନା ପାଣି ଚଢ଼ାଇ ଅସଲି ସୁନା ନେଇଯାଉଥିଲା ବୋଲି ତଦନ୍ତରୁ ଜଣାପଡ଼ିଥିବା କହିଥିଲେ। ତେବେ ଗିରଫ ହୋଇଥିବା ମାଲିକ ଅନଲାଇନ୍ ଗେମ୍ ଖେଳିବାକୁ ଟଙ୍କା ଦରକାର ହେବାରୁ ସେ ଏଭଳି କାର୍ଯ୍ୟ କରୁଥିଲା ବୋଲି କହିଥିଲା। ଶନିବାର ସକାଳୁ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଅରୁନ୍ଧତୀର ମ୍ୟାନେଜର ରିବରେଶ ତ୍ରିପାଠୀ ସେ ଲାଷ୍ଟ 2-3 ବର୍ଷ ଭିତରେ ତାଙ୍କ ସପ୍ରୁ କିଛି କ୍ୟାସ୍ ଏବଂ ଗୋଲ୍ଡ ମିସ୍ଆପ୍ରୋପ୍ରିଏଟ୍ କରିକିରି ତାଙ୍କ ହଡ଼ପ କରିକି ନିଜେ ୟୁଜ୍ କରିଛନ୍ତି ବୋଲି ଗୋଟେ ତାଙ୍କର ଅଡ଼ିଟ୍ରେ ଆସିଥିଲା। ଅଡ଼ିଟ୍ରେ ଆସିଲା ପରେ ସେମାନେ ଗୋଟେ ଆଣିକିରି ରିପୋର୍ଟ ଦେଇଥିଲେ। ରିପୋର୍ଟ ଆଧାରରେ ଆମର ଟାଉନ୍ ଥାନାରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 583/24। ଏବଂ ତଦନ୍ତ ସମୟରେ ତାଙ୍କ ପାଖରୁ ଯେଉଁ ସୁନା ସେଠୁ ମିସ୍ଆପ୍ରୋପ୍ରିଏଟ୍ କରିଥିଲେ ନେଇଯାଇଥିଲେ, ସେଟା ଗୋଟେ ଗୋଲ୍ଡ ଚେନ୍ ଏବଂ ସେ ଯେଉଁ ସୁନା ଅରିଜିନାଲ ସୁନା ପ୍ରାୟ 200 ଗ୍ରାମ ପାଖାପାଖି ତାଙ୍କ ପାଖରୁ ଜବତ, ଯେଉଁଟାକୁ ସେ ମିସ୍ଆପ୍ରୋପ୍ରିଏଟ୍ କରିଥିଲେ, ସେ 200 ଗ୍ରାମ ସୁନା ଓଜନର ରୂପା ଜିନିଷକୁ ସେ ସୁନାର ପ୍ରଲେପ ଦେଇକରି ତାଙ୍କ ଦୋକାନରେ ସେ ସୁନା ରଖିଦେଇଥିଲେ। ତ ସେଇ ଜିନିଷଟାକୁ ମଧ୍ୟ ତାଙ୍କଠାରୁ ଜବତ କରାଯାଇଛି ଏବଂ ସେ ଘଟଣା ସମୟରେ ନିଜର ଦୋଷ ମଧ୍ୟ ସ୍ୱୀକାର କରିଛନ୍ତି କି ହଁ ମୁଁ ଏଇଟା ଏମିତି କରିଥିଲି। ଆଉ ଏତେ କ୍ୟାସ୍ ସୁନା କ'ଣ କରିଥିଲେ ବୋଲି ପଚାରିବାରେ ତାହା ଜଣାପଡ଼ିଛି କି ସେ ଏଇଟାକୁ ଅନଲାଇନ୍ ଗେମ୍ ଖେଳୁଥିଲେ, ଗେମ୍ରେ ଗୁଡ଼ାଏ ପଇସା ସେ ସ୍ପେଣ୍ଡ କରିଛନ୍ତି। ଏଥିରେ ଆମେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ଫରାଡ଼ କରିଛୁ। ବର୍ତ୍ତମାନ ଇନ୍ଭେଷ୍ଟିଗେସନ୍ ଆଗକୁ ଅଛି, ଆଉ କେଉଁଠି ସୁନା କେଉଁଠି କ'ଣ କରିଛନ୍ତି ସେଟା ମଧ୍ୟ ଆମର ତଦନ୍ତ ପରିସର ଭିତରେ ଅଛି, ଆମେ ରିକଭରି କରିବା ପାଇଁ ଚେଷ୍ଟା କରୁଛୁ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।